ସମସ୍ତ ମୋର ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନେଇବି ମୁଗ ଆଉ ବଡ଼ି ତରକାରୀ। ତ ଚାଲନ୍ତୁ, ଏଠି ମୁଁ କଡ଼େଇ ବସେଇଛି, ତେଲ ଅଳ୍ପ କିଛି ଦେଇଛି। ତେଲ ଗରମ ହେଲା ମୋତେ ଶୁଖିଲା ଲଙ୍କା ଦୁଇଟା ପକେଇଛି। ତାପରେ ଏଠି ମୁଁ ମୁଗ ପକେଇଲି, ମୁଗକୁ ଭଲ ଭାବରେ ଭାଜୁଛି। ତ ସାଙ୍ଗମାନେ, କାହାକୁ ମୁଗ ବଡ଼ି ତରକାରୀ ଭଲ ଲାଗେ, କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଯାହାକୁ ବି ଭଲ ଲାଗିବ ମୋର ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ତାକୁ ଭଲ ଭାବରେ ଭାଜି ଦେଉଛି ମୁଗଟାକୁ। ଏବେ ଭଜାଟା ମୁଗ ହେଇଯାଇଛି। ତ ସାଙ୍ଗମାନେ, ତାପରେ ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ନେବି। ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଅମୃତଭଣ୍ଡା ପକେଇଲି କାଟିକି। ଅମୃତଭଣ୍ଡା ପକେଇଛି, ତ ଏଠି ଆଳୁ ବି ପକେଇଲି। ତ ସାଙ୍ଗମାନେ ଦେଖନ୍ତୁ, ତ ମୁଁ ତ ଏମିତି କରୁଛି, ଆପଣମାନେ କେମିତି ବନାଉଛନ୍ତି ମୁଗ ବଡ଼ି ତରକାରୀ, ମୋତେ କମେଣ୍ଟ କରି କହିବେ। ଏଠି ମୁଁ ବାଇଗଣ ବି କାଟିଥିଲି, ପକେଇ ଦେଉଛି। ତାପରେ ସବୁ ତାକୁ ପକେଇ ଦେଉଛି, ଫୁଟିବା ପାଇଁ ଏବେ ଛାଡ଼ିଦେବି। ତ ଏଠି ଲୁଣ ଟିକେ ପକେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ୟାକୁ ଘୋଡ଼େଇ ଦେବି ଏବେ। ତ ତାପରେ ହେଇଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି। ବଡ଼ି ଟିକେ ତା ଉପରେ ପକେଇଲି। ତ ସାଙ୍ଗମାନେ, କେମିତି ଲାଗୁଛି ମୋର ରେସିପିଟି? ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ତ ମୁଗ ଆଉ ବଡ଼ି ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଏଠି ଭାତ ନେଇଛି ଆଉ ମୁଗ ବଡ଼ି ତରକାରୀ ନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଫେରେ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ।